ବନ୍ଧୁଗଣ, ଏଟିଏମ୍ ନିୟମ ବଦଳିବାକୁ ଯାଉଛି। ଆଜ୍ଞା ହଁ, ନୂଆ ଏଟିଏମ୍ ନିୟମରେ ଆପଣ ଗୋଟିଏ ଦିନରେ 6-12 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ଟଙ୍କା ଉଠାଣ ଉପରେ ଲାଗିବ କଟକଣା। ଏଟିଏମ୍ରେ ଟଙ୍କା ନେଣଦେଣ ଖୁବ୍ ସହଜ। ଆଜିକାଲି ଆଉ ଲୋକଙ୍କୁ ବ୍ୟାଙ୍କ ଦୌଡ଼ିବାକୁ ପଡ଼ୁନି କି ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁନି। ବ୍ୟାଙ୍କ ସମ୍ବନ୍ଧିତ ସମସ୍ତ କାମ ପ୍ରାୟ ଏଟିଏମ୍ରେ ହୋଇଯାଉଛି। ହେଲେ ସହଜରେ ହେଉଥିବା କାମରେ ଥାଏ ଅଧିକ ବିପଦ। ଆଜିକାଲି ଏଟିଏମ୍ ନେଣଦେଣରେ ଅଧିକ ଠକେଇ ହେବାର ଦେଖାଯାଉଛି, ଆଉ ଏଥିପାଇଁ ଅକଳରେ ପଡ଼ିଯାଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏଟିଏମ୍ ଫ୍ରଡ଼ରୁ ବର୍ତ୍ତିବା ପାଇଁ ସମସ୍ତ ବ୍ୟାଙ୍କ ଗୁଡ଼ିକ ଏବେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାଦ୍ୱାରା ଏଟିଏମ୍ରେ ହେଉଥିବା ଠକେଇରେ ଅଙ୍କୁଶ ଲାଗିପାରିବ। ତେବେ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିପାରେ ବୋଲି ସୂଚନା ମିଳିଛି। ଏଟିଏମ୍ ଠକେଇ ରୋକିବା ପାଇଁ ଦିଲ୍ଲୀ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି SLBC ସମସ୍ତ ବ୍ୟାଙ୍କକୁ କିଛି ପରାମର୍ଶ ଦେଇଛନ୍ତି। ସମସ୍ତ ବ୍ୟାଙ୍କ ଏଥିରେ ଏକମତ ହେଲେ ବ୍ୟାଙ୍କ ଫ୍ରଡ଼କୁ ରୋକାଯାଇପାରିବ। SLBC ର ପରାମର୍ଶ ଅନୁସାରେ ଗୋଟିଏ ଦିନରେ ଏଟିଏମ୍ ନେଣଦେଣରେ ପ୍ରାୟତଃ 6-12 ଘଣ୍ଟାର ଅନ୍ତର ରଖିବା ଜରୁରୀ। ଏହି ନିୟମ ଲାଗୁ ହେଲେ ଗୋଟିଏ ଦିନରେ ଦ୍ୱିତୀୟ ଥର ଟଙ୍କା ଉଠାଣ ପାଇଁ ଲୋକଙ୍କୁ 6-12 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ବିଧିବଦ୍ଧ ଭାବେ ଏ ଯାଏଁ କିଛି ଘୋଷଣା ହୋଇନାହିଁ। SLBC ର ଏହି ବୈଠକରେ ପ୍ରାୟ 18 ବ୍ୟାଙ୍କ ସାମିଲ ହୋଇଥିଲେ। ବୈଠକରେ ଟଙ୍କା ବାହାର କରୁଥିବା ଖାତାଧାରକଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ପଠାଇବା ଉପରେ ମଧ୍ୟ ଆଲୋଚନା ହୋଇଛି। ରାଜଧାନୀ ଦିଲ୍ଲୀରେ କାନାରା ବ୍ୟାଙ୍କ ଏହି ସୁବିଧା ଆରମ୍ଭ କରିଦେଇଛି। କାନାରା ବ୍ୟାଙ୍କ 10,000 ଅଧିକ ଉଠାଣ ଉପରେ OTP ସେବା ଆରମ୍ଭ କରିଦେଇଛି। ଅନ୍ୟପଟେ SBI, PNB ଓ IDBI ବ୍ୟାଙ୍କଗୁଡ଼ିକ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରିଦେଇଛନ୍ତି। ସୂଚନାଯୋଗ୍ୟ 2018-19 ଦିଲ୍ଲୀରେ 179 ବ୍ୟାଙ୍କ ଠକେଇ ମାମଲା ସାମ୍ନାକୁ ଆସିଥିଲା। ଏଥିରୁ ବର୍ତ୍ତିବା ପାଇଁ ସମସ୍ତ ବ୍ୟାଙ୍କଗୁଡ଼ିକ ଏପରି ଏକ ଅଭିନୟ ଉପାୟ ବାହାର କରିଛନ୍ତି। ହେଲେ କେତେ ଦୂର ଏହି ନୂତନ ଉପାୟ ଲୋକଙ୍କୁ ଠକେଇରୁ ରକ୍ଷା କରିପାରିବ ତାହା ସମୟ କହିବ।